ବର୍ଷକୁ ନେଇ ହତ୍ୟା ଉଦ୍ୟମ ଘଟଗାଁ ଢେଙ୍କିକୋଟ ବିଜୁ ଯୁବ ବାହିନୀ ସଭାପତି ଓ ସମ୍ପାଦକଙ୍କୁ ଗୁଳି କରି ହତ୍ୟା ଉଦ୍ୟମ ଶୁକ୍ରବାର ଯୁବ ବାହିନୀ ସଭାପତି ଦିଲୁ ମିଶ୍ର ଓ ସମ୍ପାଦକ ରାକେଶ ମଣ୍ଡଳ ଦୋକାନରେ ବସିଥିବା ବେଳେ ଘଟଗାଁ ଥାନା ଖୁଣ୍ଟା ଗ୍ରାମର ବିଭୁ ଚକ୍ର ଦୋକାନରେ ପହଞ୍ଚି ବିଜେପି ଓ ବିଜେଡିକୁ ନେଇ ଯୁକ୍ତି କରିଥିଲେ। ଏହାପରେ ଉଭୟଙ୍କୁ ହତ୍ୟା କରିବା ପାଇଁ ଅଣ୍ଟାରୁ ବନ୍ଧୁକ ବାହାର କରି ଗୁଳି ଫୁଟାଇଥିଲେ। ହେଲେ ସୌଭାଗ୍ୟବଶତଃ ଗୁଳି ଫୁଟିନଥିବାରୁ ଉଭୟ ବର୍ତ୍ତି ଯାଇଛନ୍ତି। ଏ ଘଟଣାକୁ ନେଇ ଉଭୟ ଘଟଗାଁ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ଘଟଣାର ତଦନ୍ତ କରୁଛି।